কি বলো মা নাই তোর কিছু হবনি মা তু চাইলে তো পুয়া বঞ্চিব তু চাইলে তো পুয়া মারিব পুଅ କଣ କଲେ ତମମାନେ ମୋ ପୁଅକୁ ଛାଡ଼ିଦବ ଏ ଯୋଉ ଅଷ୍ଟଧାତୁର ଅରିଜିନାଲ ମୂର୍ତ୍ତିଟା କୋଉଠି ଅଛି କହ ଯୋଉ ମୂର୍ତ୍ତି ତ ଥିଲା ସେ ମୂର୍ତ୍ତି ମୁଁ ମାୟାକୁ ଦେଇଦେଇଛି ଏ ମାୟା ମା ସେ ମୂର୍ତ୍ତି ମୋର ଦରକାର ନାହିଁ ତୁ ସେ ମୂର୍ତ୍ତି ସେମାନଙ୍କୁ ଦେଇଦେ ମୋର କେବଳ ତୁ ଦରକାର ମା ଏ କୋଉଟା ଦବ ସେ ପ୍ରାୟ ଯୋଉଟା ଦେଇଛି ସେଟା ଗୋଟେ ଡୁପ୍ଲିକେଟ ପରା ସେଇ ମୂର୍ତ୍ତି ତ 7 ବର୍ଷ ଧରି ଆମ ଘରେ ପୂଜା ପାଉଥିଲା ମା ତମାନେ ମୁଁ ଯାହାକୁ ପୂଜା କରୁଥିଲି ନାଇଁ ନାଇଁ ଯାହାକୁ ମୁଁ ପୂଜା କରେ ସବୁଦିନ ପୂଜା କରେ କେହି ଦେଖନ୍ତିନି କେହି ଜାଣନ୍ତିନି କାହିଁକି ନା ତୋ ବାପା କହିଥିଲେ କିଛି ଶୈତାନ ସେ ମୂର୍ତ୍ତିକି ନେବା ପାଇଁ ଆଖି ପକେଇଛନ୍ତି ହଁ ଏ କଥାଟାକୁ କେବଳ ରାଧା ହିଁ ଜାଣିଥିଲା ବାସ୍ ଏଇଥିରୁ ଅସଲ କଥାଟା ଜଣା ପଡ଼ିଗଲା ଯେ ଏ ବୁଢ଼ୀର ଅଜାଣତରେ ସେ ମୂର୍ତ୍ତିକି ଆଉ କେହି ନେଇ ନାହାନ୍ତି ଏଇ ରାଧା ଦେଇଛି କଥା ବିଲକୁଲ ଠିକ କଥା के गला कौन करीब वैसे कॉन्ट्रैक्टर फोन करছি की बे ये कॉन्ट्रैक्टर क्या करिस काटिस ठीक ठीक जंदा बाबू हाँ? चलो हमें जी पे चलो ନା ମୋ ପୁଅକୁ ମୁଁ ବୁଝେଇଥିଲି ନା ବାବା ରେ ମୂର୍ତ୍ତି କୋଉଠି ରହିଲା ମୋ ଲାଗୁଛି ଦେଖିଲେ କେମିତି ଲାଗୁଛି ସେଟା ତୁ ଆମ ଘରେ देख से मुहूर्त केमिति देबो हम शीघ्र तू जान चल चल ମାୟା ମାୟା ରେ ତୁ କେମିତି ଅଛୁ ଭଲ ଅଛୁ ନା ତୋର କିଛି ହେଇନି ତ ବାପା ମାୟା आया भाया भाया भाई मो मुंडू को तू सत्र भाया कर सैलु भाया के बे ତୁ ଏମିତି କ'ଣ କହୁଛୁ ମୁଁ ତ ମା ତୁ ମୋ ପୁଅ पुओ ହଁ मु तो पुओ तो पुओ आउ नाइ लो बुढ़िया ନାଇଁ ନାଇଁ ତୁ ମତେ ମିଛ କହୁଛୁ ମତେ ଠକେଇ ଦେବା ପାଇଁ ଏ କଥା କହୁଛୁ ନା ए सो तो पुओ भाया आज की केते की रोन हां 2 मास ला अल्लाह को प्यारा हे जाई छी ନାଇଁ ନାଇଁ अरे जाई छी